ମୋ ଜାଣିବାର ସବୁଠାରୁ ଜାପାନୀ ତେଲ ତ ବେଟର୍, ତା ଅପେକ୍ଷା ସୋରିଷ ତେଲଟା ମାରିଦେଲେ ଆଉ ଟିକେ ବେଟର୍ ହୁଅନ୍ତା, ଭଲ ଟିକେ ଗଲୁ ହୁଅନ୍ତା। ନାଇଁ ନାଇଁ, ମୋର ସେସବୁ କରିବାର ନାହିଁ। ମୋ ଆଗକୁ ମୋର ବିପି ଭିଡ଼ିଓ ଆସିବ। ମୁଁ ସେକ୍ସି ହିରୋଇନ୍, ହଟ୍ ଆଣ୍ଡ ନିଆଳି ଛେନା। ମୋ ନିଆଳି ଛେନା ଦେଖିବା ପାଇଁ ଲୋକ ପାଗଳ। ଆଉ ବିଶେଷ କରି ମୋ ଅଡ଼ିଏନ୍ସ ଚାହିଁଲେ ମାନେ ତାଙ୍କ ସହିତ ତାଙ୍କୁ ନିଆଳି ଛେନା ନିଶ୍ଚୟ ଦେଇତେ ପଡ଼ିବ। ଏମିତି କରିବାଟା ତ ଠିକ୍ ହେଉନି। ତାପରେ ସିଏ ଯେଉଁ ଝିଅଟା ଭୁଲ କରିଛି, ଯଦି ଗୋଟେ ଝିଅର କ'ଣ ଇଚ୍ଛା ନଥିବ, ଗୋଟେ ପୁଅ କେବେ ଡାକିଦେଲେ ହୋଟେଲକୁ କ'ଣ ପଳେଇ ଆସିବ? କେବେ ଆସିବନି। ତେଣୁ ସେ ଝିଅର ଇଚ୍ଛା ଥିଲା, ପୁଅଟା ଡାକିଲା, ଗଲେ, ଜାପାନୀ ତେଲ, ନଳିଆ ଯାହା ପାଇଲେ ସେ ତେଲ ମାରିକି ତାଙ୍କର କାମ କାଢ଼ିଦେଲେ। ମୋ ଜାଣିବାର ସବୁଠାରୁ ଜାପାନୀ ତେଲ ତ ବେଟର୍, ତା ଅପେକ୍ଷା ସୋରିଷ ତେଲଟା ମାରିଦେଲେ ଆଉ ଟିକେ ବେଟର୍ ହୁଅନ୍ତା, ଭଲ ଟିକେ ଗଲୁ ହୁଅନ୍ତା। ନାଇଁ ନାଇଁ, ମୋର ସେସବୁ କରିବାର ନାହିଁ। ମୋ ଆଗକୁ ମୋର ବିପି ଭିଡ଼ିଓ ଆସିବ। ମୁଁ ସେକ୍ସି ହିରୋଇନ୍, ହଟ୍ ଆଣ୍ଡ ନିଆଳି ଛେନା। ମୋ ନିଆଳି ଛେନା ଦେଖିବା ପାଇଁ ଲୋକ ପାଗଳ। ଆଉ ବିଶେଷ କରି ମୋ ଅଡ଼ିଏନ୍ସ ଚାହିଁଲେ ମାନେ ତାଙ୍କ ସହିତ ତାଙ୍କୁ ନିଆଳି ଛେନା ନିଶ୍ଚୟ ଦେଇତେ ପଡ଼ିବ। ଯେଉଁ କଥା ଗୁଡ଼ିକ ଆପଣ କୁହନ୍ତି, ସେଇ କଥା ଗୁଡ଼ିକ ସତ? ସବୁ ସତ। ଆଗକୁ ହେଇନି, ହବ। କେବେ? ବହୁତ କିଛି ହବ। ଏମିତି ତ ବହୁତ ଭିଡ଼ିଓ, କିନ୍ତୁ ଅଶ୍ଳୀଳତାର ସହିତ ମୋର ଭିଡ଼ିଓ କିଛି ଭାଇରାଲ ହେଇନି। ମୋର ନର୍ମାଲି ଏମିତି ଭଲ ନ୍ୟୁଜ୍ର ଭିଡ଼ିଓ ସବୁ ମୋର ଭାଇରାଲ ହେଇଛି, ଭଲ ଡ୍ୟାନ୍ସ ହିସାବରେ। କିନ୍ତୁ ତାଙ୍କ ଭଳିଆ ଏତେ ଯେଉଁ ଛାତି ଦେଖାଇବା, ଚେଷ୍ଟ, ଏତେ ସବୁ ନର୍ମାଲି ମୋର ଇଏ ହେଇନି। ଏବେ ଜଣେ ଗାର୍ଲଙ୍କର ଭାଇରାଲ ହେଇଛି, ଇନଷ୍ଟା ଗାର୍ଲଙ୍କର, ତାଙ୍କ ପାଇଁ କ'ଣ କହିବେ? କ'ଣ କହିବି? ସେ ଅଭଦ୍ର ନାରୀ ଗୁଡ଼ାକ, ତାଙ୍କୁ ସବୁ କିଛି କହିକି ମାନେ ନିଜ ଇଜ୍ଜତ ତଳେ ପଡ଼ିବା ଛଡ଼ା ଆଉ କିଛି ନାହିଁ। ସେମାନଙ୍କର ମା, ଭଉଣୀ, ସ୍ୱାମୀ ମାନେ କେହି ନାହାନ୍ତି ବୋଧେ, ଯେଉଁଥିପାଇଁ ସେ ଆସିକି ପଇସା ଲୋଭରେ ପ୍ୟାଣ୍ଡେଲରେ ନଙ୍ଗଳା ହେଇ ପଡ଼ୁଛନ୍ତି। ସିଏ ତ ଯେଉଁ 2 ଜଣ ଥିଲେ ଥିଲେ, ଏବେ ଆଉ ଗୋଟେ ବାହାରିଛି। ସେ ଟୋଟାଲି ପ୍ୟାଣ୍ଡେଲ ତଳକୁ ଓହ୍ଲେଇ ଯାଇ ଟୋକାଙ୍କୁ କିସ୍ କରୁଛି ଆଉ ସବୁ ଦେଖୁଛନ୍ତି। ଆଉ ମୁଁ ଯେତେବେଳେ ୱାନ୍ସ ଦେଖେଇମି, ଆଉ ଯେଉଁ ଟିକେ ଟିକେ ସେମାନେ ରଖୁଛନ୍ତି, ମୁଁ ଟୋଟାଲି ନଙ୍ଗଳା ହେଇପାରିମି। କାମ ଖତମ। ଆଉ କାହାର କ'ଣ ଥିବ ଯେ କେଉଁ ଆଇଟମ୍ ଗାର୍ଲ ବାହାରିବ ଦେଖେଇବ।